ମହିଳାଙ୍କୁ ଝାମ୍ପି ନେଇ ଗତକାଲି କଲରା ପତ୍ରିଆ ବାଘ ତାର ପେଟକୁ ଶାନ୍ତି କରିଥିଲା। ପୁଣି ସନ୍ଧ୍ୟାରେ ଭୋକ ଲାଗିବାରୁ ଜଣେ ବାଳକକୁ ଝାମ୍ପି ନେଇଥିଲା। ଆଉ ଶେଷରେ ଜନ୍ତାରେ ପଡ଼ିଛି ଏଇ ମଣିଷଖିଆ ବାଘ, ଯାହାକୁ ଆପଣ ଦେଖିପାରୁଥିବେ ଦୃଶ୍ୟରେ। ଆପଣ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏକ ଘରର ଛାତ ଉପରେ ଗତକାଲି ରାତିରେ ବାଘ ବସିଥିବା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ବାଘକୁ ଜନ୍ତା ପକାଇ ଧରିବା ପାଇଁ ଉଦ୍ୟମ କରିଥିଲେ ବନ ବିଭାଗ। ଗତକାଲି ରାତିରେ ବାଘଟି ଜନ୍ତାରେ ପଡ଼ିଥିଲା। ତେବେ ଗତ ପାଞ୍ଚ ଦିନ ଧରି ନୂଆପଡ଼ା ଜିଲ୍ଲାରେ ଉତ୍ପାତ ଚଳାଇଥିବା ଏହି ବାଘକୁ କାବୁ କରିଛି ବନ ବିଭାଗ। ଗାଁରେ ବୁଲୁଥିବା ବେଳେ ଗ୍ରାମବାସୀ ପାଟି କରିବାରୁ ବାଘ ଗାଁର ଚିରାଖଣ୍ଡ ସାହୁଙ୍କ ଘର ଭିତରେ ବସିଯାଇଥିଲା। ଉକ୍ତ ଘରେ କେହି ରହୁନଥିଲେ ଓ ତାହା ଖାଲି ପଡ଼ିଥିଲା। ଗ୍ରାମବାସୀ ସଙ୍ଗେ ସଙ୍ଗେ ଘରର କବାଟ ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ବାଘକୁ ଗ୍ୟାସ୍ ପ୍ରୟୋଗ କରି ଚେତାଶୂନ୍ୟ କରିଦେଇଥିଲେ। ଏହାପରେ ଏହାକୁ ଜନ୍ତା ନେଇଯାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗତକାଲି ଧର୍ମବନ୍ଧା ଥାନା ସିଲିଆରି ବାହାର ଗାଁରେ ଜଣେ ମହିଳାଙ୍କୁ ଝାମ୍ପି ନେଇ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲା ଏହି କଲରା ପତରିଆ ବାଘ, ଯାହାପରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେହିପରି ଗତକାଲି ଧର୍ମବନ୍ଧା ଥାନା ଜଣେ 8 ବର୍ଷୀୟ ବାଳକ ନୀଳକଣ୍ଠ ବରିହାକୁ ସନ୍ଧ୍ୟାରେ ଘର ସାମ୍ନାରେ ଖେଳୁଥିବା ସମୟରେ ଝାମ୍ପି ନେଇଥିଲା କଲରାପତରିଆ ବାଘ। ନୀଳକଣ୍ଠର ବିକଳ ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚିଥିଲେ। ପାଟିତୁଣ୍ଡ କରିବା ସହ ଠେଙ୍ଗା ବାଡ଼ି ଧରି ଗୋଡ଼ାଇବାରୁ ବାଘଟି ବାଳକକୁ ଛାଡ଼ି ପଳାଇଯାଇଥିଲା। ଛୋଟ ଛୁଆଟି ବାଘ ପାଟିରୁ ଏକ ନୂଆ ଜୀବନ ପାଇଛି। ତେବେ ଗତକାଲି ଜଙ୍ଗଲରୁ ମୃତ ମହିଳାଙ୍କ ମୁଣ୍ଡ ଓ ଗଣ୍ଡି ଅଲଗା ଅଲଗା ସ୍ଥାନରୁ ଉଦ୍ଧାର କରାଯାଇଛି। ମାତ୍ର 5 ଦିନ ବ୍ୟବଧାନରେ 2 ଜଣଙ୍କୁ ବାଘ ମାରିବା ଏବଂ ଜଣକୁ ଆକ୍ରମଣ କରିବା ଘଟଣା ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଥାନା ସିଲିଆରି ବାହାର ଗାଁର ପୂର୍ବତନ ୱାର୍ଡ଼ ସଭ୍ୟା ରାମେଶ୍ରୀ ମାଝୀ, ତାଙ୍କର ବୟସ 45 ବର୍ଷ। ସେ ଅପରାହ୍ନ ସମୟରେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଶୌଚ ପାଇଁ। ଏହି ସମୟରେ କଲରା ପତରିଆ ବାଘଟି ତାଙ୍କୁ ଆକ୍ରମଣ କରି 15ରୁ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ରାମେଶ୍ରୀ ଘରକୁ ନ ଫେରିବାରୁ ପରିବାର ଲୋକେ ଓ ଗ୍ରାମବାସୀ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତା ପାଇନଥିଲେ। ତେବେ ଗତକାଲି ଗାଁର କିଛି ଲୋକେ ଜଙ୍ଗଲ ଭିତରେ ରାମେଶ୍ରୀଙ୍କ ମୁଣ୍ଡ ଓ ଗଣ୍ଡି ଅଲଗା ଅଲଗା ସ୍ଥାନରେ ପଡ଼ିରହିଥିବା ଦେଖିବାକୁ ପାଇଥିଲେ। ମୃତ ମହିଳାଙ୍କ ସ୍ୱାମୀ ତୁଳାରାମ ମାଝୀଙ୍କ ସହ ଅନ୍ୟମାନେ ଠେଙ୍ଗା ବାଡ଼ି ଧରି ଘଟଣାସ୍ଥଳକୁ ଯାଇଥିଲେ। ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନରେ ବାଘ ଲୁଚି ରହିଥିଲା। ଏମାନଙ୍କୁ ଦେଖି ବାଘଟି ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ଫଳରେ ସେମାନେ ଭୟଭୀତ ହୋଇ ମୃତଦେହକୁ ଛାଡ଼ି ଜୀବନ ବିକଳେ ପଳାଇ ଆସିଥିଲେ। ଆଉ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡିକାଲକୁ ପଠାଇଛି। ତେବେ ଜନ୍ତାରେ ପଡ଼ିଛି ମଣିଷଖିଆ କଲରାପତରିଆ ବାଘ। ବାଘକୁ ନୂଆପଡ଼ା ରେଞ୍ଜର ଅଫିସକୁ ଅଣାଯାଇଥିଲା। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।